ସଫେଇ ନାଁରେ ହାତ ସଫେଇ କର୍ମଚାରୀଙ୍କ ଇପିଏଫ୍ ଟଙ୍କା ଚୋର ଲକ୍ଷାଧିକ ଟଙ୍କା ହଡ଼ପ। ମାଲକାନଗିରି ବାଲିମେଳା ଏନ୍ଏସ୍ରେ ସ୍ୱଚ୍ଛ ଭାରତ ଅଭିଯାନ ନାଁରେ କୋଟି କୋଟି ଟଙ୍କା ଚୋର ହୋଇଛି। କିଛି ଦଲାଲ ସଂସ୍ଥାକୁ ନିଜ ହାତକୁ ନେଇ ସରକାରୀ କର୍ମଚାରୀମାନେ କରିଛନ୍ତି ହାତ ସଫେଇ। ସୂଚନା ଅଧିକାର ଆଇନ ବଳରେ ସାମ୍ନାକୁ ଆସିଛି ଏଭଳି ସଙ୍ଗୀନ ତଥ୍ୟ। ସଫେଇ କାର୍ଯ୍ୟରେ 15 ଜଣ କର୍ମଚାରୀ ନିୟୋଜିତ ଥିବାବେଳେ 25 ଜଣ କର୍ମଚାରୀ କାମ କରୁଥିବା ଦର୍ଶାଇ ଲକ୍ଷାଧିକ ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ ହୋଇଛି। ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ସହ ଆଉ କିଛି କର୍ମଚାରୀଙ୍କ ନାଁରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଯେତେବେଳେ ମୁଁ ତାକୁ ନେଇକି ଅନୁସନ୍ଧାନ ଆରମ୍ଭ କଲି, ଆଶ୍ଚର୍ଯ୍ୟଚକିତ କଲା ଭଳିଆ ତଥ୍ୟ ମୋ ପାଖରେ ମିଳିଲା। କାରଣ ସେଥିରୁ ପାଖାପାଖି 5ରୁ 7 ଜଣ କର୍ମୀ ବାଲିମେଳା ଏନ୍ଏସ୍ରେ ସଫେଇ କାମରେ କେବେ ମଧ୍ୟ ନିୟୋଜିତ ନଥିଲେ। ସେମାନଙ୍କୁ ମଝିରେ ମଝିରେ କେବଳ କାମ କରିବା ପାଇଁ ଡକା ହୁଏ ଏବଂ ତାଙ୍କୁ ହାଜିରି ଦେଇ, ସେ ଦିନ ପାଇଁ ତାଙ୍କର ହାଜିରି ଦେଇ ତାଙ୍କୁ କଡ଼ା ହୋଇଯାଏ ଏବଂ ସେମାନଙ୍କର ମଧ୍ୟ 12% ଲେଖାଏଁ 12 ଶତକଡ଼ା ହିସାବରେ ଇପିଏଫ୍ ପଇସା କଟାଯାଉଥିଲା। ଏବଂ ସେଇ ଯେଉଁ ତଥ୍ୟ ମିଳିଥିଲା, ସେ ତଥ୍ୟର ବଡ଼ ମଜା କଥାଟା ହେଉଛି, ଏ ମଷ୍ଟର ରୋଲ୍କୁ ଏନ୍ଏସିର କର୍ମଚାରୀ, ଜଣେ ଚତୁର୍ଥ ଶ୍ରେଣୀର କର୍ମଚାରୀ ମେଣ୍ଟେନ୍ କରୁଥିଲେ। ମୋର ପ୍ରଥମ ପ୍ରଶ୍ନ ହେଉଛି ପ୍ରଶାସନକୁ, ଯେ କିଭଳି ଭାବରେ ଜଣେ ଚତୁର୍ଥ ଶ୍ରେଣୀର କର୍ମଚାରୀଙ୍କୁ ଅଧିକାର ଦିଆଗଲା ସେ ଲୋକମାନଙ୍କର ଇପିଏଫ୍ ପଇସା କାଟିପାରିବେ ବା କର୍ମଚାରୀମାନଙ୍କର ଇପିଏଫ୍ ପଇସା କାଟିପାରିବେ 12% ଶତକଡ଼ାରେ, ଯେତେବେଳେ କି ସେମାନଙ୍କର କୌଣସି ଇପିଏଫ୍ ଆକାଉଣ୍ଟ ନାହିଁ। 2010 ମସିହାରୁ ଏଭଳି ଦୁର୍ନୀତି କଣ୍ଟିନ୍ୟୁ କରି ଚାଲିଛି। ଆମେ ତ ମୂର୍ଖ ଲୋକ ଆଜ୍ଞା, ଆମେ ତ କିଛି ଜାଣିପାରିଲୁ ନାହିଁ, କେଉଁ ମାସରେ 1500 ଦେବାର, କେଉଁ ମାସରେ 2000 ଦେବାର, ଆଉ ଯେତେ ଦେଲେ ଦେଉ ବୋଲିକରି ଆମେ ସେ କାମ ଚାଲୁ କରିଥିଲୁ। ହାତରେ ଏକା ଦେବାର ଖାଲି ଏତିକି ନୁହେଁ, ଟିକେ ନଜର ପକାନ୍ତୁ ଏହି ମାଷ୍ଟର ରୋଲ୍ ଉପରେ। 25 ଜଣ କର୍ମଚାରୀଙ୍କୁ ମାସିକ 5200 ଦରମା ଏବଂ ଇପିଏଫ୍ ବାବଦକୁ ମାସିକ 624 ଟଙ୍କା କାଟି 4575 ଟଙ୍କା ହାତରେ ପ୍ରଦାନ କରାଯାଉଥିଲା। ସଫେଇ କର୍ମଚାରୀମାନଙ୍କର ସେତେବେଳେ ବ୍ୟାଙ୍କ ଆକାଉଣ୍ଟ ନଥିଲା କିମ୍ବା ଇପିଏଫ୍ ନମ୍ବର ମଧ୍ୟ ନଥିଲା, କିନ୍ତୁ ଇପିଏଫ୍ ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଯାଉଛି ବୋଲି ଦର୍ଶାଇ 12% ଦରମାରୁ କାଟି ଦିଆଯାଉଥିଲା। ଏହାସହ ସଫେଇ କର୍ମଚାରୀଙ୍କ ମାସିକ ଦରମା 6452 ଟଙ୍କା ଥିବାବେଳେ କାହାକୁ 3200 ଟଙ୍କା ତ କାହାକୁ 3500 ଟଙ୍କା ଦିଆଯାଉଥିଲା। ସେପଟେ ଘଟଣାକୁ ନେଇ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ। ଗୋଟେ ବର୍ଷ ଏକା ଗୋଟେ ବରଷ କାଟିଲା 600 ଲେଖା, ଆହୁରି ଆମକୁ ହାତରେ ଦେଲା 2000 ଲେଖା ଟଙ୍କା। ଆମର ଏତିକି ଦିନ କାମ କଲାଟା ଏତିକି ହେଲା କି ବାବୁ ବୋଲାକେ, ନାଇଁ ତୁମେ କେବେ କେବେ ନ ଆଇଲାଟା ଆମେ କାଟି କରି ତୁମକୁ ଦେଲୁ 2000 ଟଙ୍କା ବୋଲି କହିଲେ। ହଁ, ହାତେ ଦେଲା ଇପିଏଫ୍ ପଇସା ସାଧୁ ବାବୁ। ସେ ରିପୋର୍ଟ ହସ୍ତଗତ ହେଇନି ଏବଂ ମୁଁ କାର୍ଯ୍ୟାଳୟରେ ପଚାରିକି ଦେଖିବି, ଯଦି ସେଭଳି ରିପୋର୍ଟ ଆସିଛି ଆମ ପାଖକୁ ଆମେ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଉ ଏ ବିଷୟରେ ମଧ୍ୟ ମୁଁ ପ୍ରଶାସକଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିବୁ। ଯେତେ ସମ୍ଭବ ଆମେ ଚେଷ୍ଟା କରିବୁ ସଫେଇ କର୍ମଚାରୀମାନେ ତାଙ୍କର ଇପିଏଫ୍କୁ ସଠିକ୍ ଭାବରେ ଯେପରି ପାଇପାରିବେ ସେଥିପାଇଁ ଆମେ ପଦକ୍ଷେପ ନିଶ୍ଚିତ ଗ୍ରହଣ କରିବୁ। ଦୀର୍ଘ ବର୍ଷ ହେବ ସଫେଇ ବାବଦକୁ ଖର୍ଚ୍ଚ ହେଉଥିବା କୋଟି କୋଟି ଟଙ୍କାକୁ ଆତ୍ମସାତ କରିଛନ୍ତି ସରକାରୀ କର୍ମଚାରୀ। କିଭଳି ଚତୁର୍ଥ ଶ୍ରେଣୀର କର୍ମଚାରୀ ହରିଲୁଟ୍ କଲେ, ନା ବଡ଼ ବଡ଼ ବାବୁମାନଙ୍କର ମଧ୍ୟ ଏଥିରେ ସମ୍ପୃକ୍ତ ରହିଛି। ବିନା ଇପିଏଫ୍ ନମ୍ବରରେ କଟାଗଲା ମାସିକ ଇପିଏଫ୍ ଟଙ୍କା, କିନ୍ତୁ ଇପିଏଫ୍ ଟଙ୍କା ବାବଦରେ କୌଣସି ସୂଚନା ନାହିଁ କର୍ମଚାରୀଙ୍କ ପାଖରେ। ଇପିଏଫ୍ ଟଙ୍କା ଗଲା କୁଆଡ଼େ, ଖାଇଲା କିଏ ଇପିଏଫ୍ ଟଙ୍କା? ତଦନ୍ତ ହୋଇଛି କିନ୍ତୁ ତଦନ୍ତ ରିପୋର୍ଟ ଶୂନ। କେବଳ ଦେଖିବାକୁ ବାକି ରହିଲା କେବେ ପାଉଛନ୍ତି ସେମାନେ ନ୍ୟାୟ, ଆଉ କେବେ ଫେରି ପାଉଛନ୍ତି ସେମାନଙ୍କ ଇପିଏଫ୍ ଟଙ୍କା। ବାଲିମେଳା ଏନ୍ଏସିରୁ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।